ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ମୌଳିକ ବିଷୟ ଉପରେ ଆଲୋଚନା କରିବା। ତାହା ହେଉଛି ଫାଇଲ୍ ମ୍ୟାନେଜମେଣ୍ଟ। ବିଶେଷ କରି ଯେଉଁମାନେ କମ୍ପ୍ୟୁଟର ଦୁନିଆରେ ସମ୍ପୂର୍ଣ୍ଣ ନୂଆ, ସେମାନଙ୍କ ପାଇଁ ଏହି ଧାରଣାଗୁଡ଼ିକୁ ସରଳ ଭାବରେ ବୁଝିବା ନିହାତି ଦରକାର। ତେଣୁ ଆସନ୍ତୁ କୌଣସି ଡେରି ନ କରି ସିଧାସଳଖ ଆରମ୍ଭ କରିବା ଏବଂ ଦେଖିବା ଯେ କମ୍ପ୍ୟୁଟର ଭିତରେ ଡାଟା ପ୍ରକୃତରେ କିପରି ସୁରକ୍ଷିତ ଏବଂ ସଜା ହୋଇ ରହେ। ଆମର ଏହି ଯାତ୍ରା କମ୍ପ୍ୟୁଟରର ଷ୍ଟୋରେଜ୍ ଖୋଲିବାଠାରୁ ଆରମ୍ଭ ହୋଇ ଅଦୃଶ୍ୟ ବ୍ୟାକ୍ଗ୍ରାଉଣ୍ଡ ପ୍ରୋସେସ୍ ପର୍ଯ୍ୟନ୍ତ ଯିବ। ଆଜି ଆମେ ମୁଖ୍ୟତଃ 5ଟି କଥା ଦେଖିବା। ପ୍ରଥମେ ଡିଜିଟାଲ ସ୍ପେସ୍ ଆକ୍ସେସ୍ କରିବା, ଦ୍ୱିତୀୟରେ ମୁଖ୍ୟ ଷ୍ଟୋରେଜ୍ ଡ୍ରାଇଭ୍ ଚିହ୍ନିବା, ତୃତୀୟରେ ଫୋଲ୍ଡର ସାହାଯ୍ୟରେ ଫାଇଲ୍ ସଜାଇବା, ଚତୁର୍ଥରେ ଫାଇଲ୍ ମୁଭ୍ ଏବଂ କପି ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ଶେଷରେ କମ୍ପ୍ୟୁଟର ପଛରେ ର୍ୟାମ୍ କିପରି କାମ କରେ ତାହା ବୁଝିବା। ଏବେ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ, ଯାହା ହେଉଛି ଡିଜିଟାଲ ସ୍ପେସ୍ ଆକ୍ସେସ୍ କରିବା। ଯେକୌଣସି କମ୍ପ୍ୟୁଟରକୁ ସଜାଇବା ପାଇଁ ସର୍ବପ୍ରଥମେ ଜାଣିବାକୁ ହେବ ଯେ ସବୁକିଛି ପ୍ରକୃତରେ କେଉଁଠି ରଖାଯାଇଛି, ମାନେ ଏହାର ମୁଖ୍ୟ ଦ୍ୱାର କେଉଁଠି ଅଛି। କମ୍ପ୍ୟୁଟର ନୂଆ କରି ଶିଖୁଥିବା ବେଳେ ଅନେକ ସମୟରେ ବିଭିନ୍ନ ନାମକୁ ନେଇ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଦିସ୍ ପିସି ଏବଂ ଫାଇଲ୍ ମ୍ୟାନେଜର। କିନ୍ତୁ ଆଦୌ ବ୍ୟସ୍ତ ହେବାର ନାହିଁ, କାରଣ ଏହି ଦୁଇଟି ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଏକା। ଏହା ହେଉଛି ସେହି ମୁଖ୍ୟ ସଫ୍ଟୱେର୍ ଯାହା ବିନା ଆମେ କମ୍ପ୍ୟୁଟରର ହାର୍ଡ ଡିସ୍କ କିମ୍ବା ଏସ୍ଏସ୍ଡି ଭିତରକୁ ଆଦୌ ଯାଇପାରିବା ନାହିଁ। ଏହି ଡିଜିଟାଲ ଦୁନିଆର କବାଟ ଖୋଲିବା ବହୁତ ସହଜ। ଡେସ୍କଟପ୍ରେ ସିଧାସଳଖ ଦେଖାଯାଉଥିବା ଦିସ୍ ପିସି ଆଇକନ୍ ଉପରେ ବାସ୍ ଡବଲ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି କିବୋର୍ଡ ସର୍ଟକଟ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏକା ସାଙ୍ଗରେ ୱିଣ୍ଡୋଜ୍ କି ଏବଂ ଇ ବଟନ୍ ଦବାନ୍ତୁ। ଦେଖିବେ ଆଖି ପିଛଳାକେ ଡିଜିଟାଲ ସ୍ପେସ୍ ଖୋଲିଯିବ। ଏଥର ଆସିବା ଦ୍ୱିତୀୟ ବିଷୟକୁ, ଯାହା ହେଉଛି ମୁଖ୍ୟ ଷ୍ଟୋରେଜ୍ ଡ୍ରାଇଭ୍। ଥରେ ଫାଇଲ୍ ମ୍ୟାନେଜର ଖୋଲିଗଲେ ଆଖି ସାମ୍ନାରେ ବିଭିନ୍ନ ଡ୍ରାଇଭ୍ ଦେଖାଯାଏ। ଏହାକୁ ଠିକ୍ ଗୋଟିଏ ବଡ଼ ଘରର ଅଲଗା ଅଲଗା ରୁମ୍ ବା ବଖରା ସହିତ ତୁଳନା କରିହେବ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସି ଡ୍ରାଇଭ୍କୁ ଅନ୍ୟ ଡ୍ରାଇଭ୍ଗୁଡ଼ିକଠାରୁ ଚିହ୍ନିବା। ସାଧାରଣତଃ ସି ଡ୍ରାଇଭ୍ ହେଉଛି ସେହି ସ୍ଥାନ ଯେଉଁଠି କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ୍ ଏବଂ ଜରୁରୀ ସଫ୍ଟୱେର୍ ସବୁ ଥାଏ, ଏବଂ ଅନ୍ୟ ଡ୍ରାଇଭ୍ ଯେପରିକି ଡି, ଇ କିମ୍ବା ଏଫ୍ ଆମର ବ୍ୟକ୍ତିଗତ ଜିନିଷମାନେ ଫଟୋ, ଭିଡିଓ ବା ଗେମ୍ ରଖିବା ପାଇଁ ତିଆରି ହୋଇଥାଏ। ଆଉ ଏକ କଥା ମନେ ରଖିବା ନିହାତି ଜରୁରୀ, ସି ଡ୍ରାଇଭ୍ ଭିତରେ ଥିବା ପ୍ରୋଗ୍ରାମ ଫାଇଲ୍ସ କିମ୍ବା ୱିଣ୍ଡୋଜ୍ ଫୋଲ୍ଡର ସହିତ କେବେ ବି ଖେଳିବା ଉଚିତ ନୁହେଁ କି ସେଠାରୁ କିଛି ଡିଲିଟ୍ କରିବା ଉଚିତ ନୁହେଁ। ଯଦି ଭୁଲରେ ବି ସେଠାରୁ ଗୋଟିଏ ଫାଇଲ୍ କଟିଯାଏ, ତେବେ ପୁରା କମ୍ପ୍ୟୁଟର କାମ କରିବା ବନ୍ଦ କରିଦେଇପାରେ। ସେଥିପାଇଁ ନିଜର ଦରକାରୀ ଫାଇଲ୍ କେବେ ବି ସେହି ସି ଡ୍ରାଇଭ୍ରେ ରଖିବା କଥା ନୁହେଁ। ଏବେ ତୃତୀୟ ବିଷୟ ଉପରେ ଆଲୋଚନା କରିବା, ଫୋଲ୍ଡର ସହିତ ସଜାଇବା। ବ୍ୟକ୍ତିଗତ ଫାଇଲ୍ଗୁଡ଼ିକୁ ସି ଡ୍ରାଇଭ୍ ବାହାରେ ସୁରକ୍ଷିତ ରଖିଲେ କେବଳ ହେବ ନାହିଁ, ସେଗୁଡ଼ିକୁ ଠିକ୍ ଭାବରେ ସଜାଇବା ମଧ୍ୟ ସମାନ ଭାବରେ ଦରକାର। ନହେଲେ ଫଟୋ, ଭିଡିଓ ସବୁ ଏକାଠି ମିଶିଯାଇ ଗୋଟେ ବିରାଟ ବିଶୃଙ୍ଖଳା ସୃଷ୍ଟି ହେବ। ନିଜ ଫାଇଲ୍ ପାଇଁ ସ୍ୱତନ୍ତ୍ର ଫୋଲ୍ଡର ତିଆରି କରିବା ମାନେ ଘରେ ନୂଆ ଆଲମିରା ଆଣି ଜିନିଷ ସଜାଇବା ଭଳି କାମ। ଏହା ଖୁବ୍ ସହଜ। ଖାଲି ଜାଗାରେ ମାଉସ୍ରେ ରାଇଟ୍ କ୍ଲିକ୍ କରି ନ୍ୟୁ ଏବଂ ତାପରେ ଫୋଲ୍ଡର ଉପରେ କ୍ଲିକ୍ କରିପାରିବା। ଆଉ ଟିକେ ସ୍ମାର୍ଟ ଉପାୟ ହେଲା କିବୋର୍ଡରେ ସିଧାସଳଖ Ctrl+Shift+N ଦବାଇଦେବା। ବାସ୍, ଏବେ ତାର ଗୋଟିଏ ସୁନ୍ଦର ନାମ ଦେଇଦିଅନ୍ତୁ, ଯେପରିକି ଭିଡିଓସ୍ ବା ସଙ୍ଗ୍ସ। ଆସନ୍ତୁ ଏବେ ଫୋଲ୍ଡର ପରିଚାଳନା ପାଇଁ କିଛି ସହଜ ସର୍ଟକଟ୍ ଦେଖିନେବା। ଯେକୌଣସି ଫୋଲ୍ଡରର ନାମ ବଦଳାଇବା ପାଇଁ ସେଥିରେ କ୍ଲିକ୍ କରି କେବଳ F2 ବଟନ୍ ଦବାନ୍ତୁ। ଦରକାର ନଥିଲେ ସିଲେକ୍ଟ କରି ଡିଲିଟ୍ ବଟନ୍ ଦବାଇ ତୁରନ୍ତ ହଟାଇ ଦିଅନ୍ତୁ। ସେହିପରି ଉପର ବାମ ପଟେ ଥିବା ତୀର ଚିହ୍ନ ବ୍ୟବହାର କରି ଫୋଲ୍ଡର ଭିତରକୁ ଏବଂ ବାହାରକୁ ସହଜରେ ଯାଇହେବ। ଆଉ ସବୁବେଳେ ଉପରେ ଥିବା ଆଡ୍ରେସ୍ ବାର୍ ଉପରେ ନଜର ରଖିଲେ କମ୍ପ୍ୟୁଟରର ପ୍ରକୃତରେ କେଉଁ ସ୍ଥାନରେ ଆମେ ଅଛୁ ତାହା ମଧ୍ୟ ସହଜରେ ଜଣାପଡ଼ିଯିବ। ବର୍ତ୍ତମାନ ଚତୁର୍ଥ ଏବଂ ଏକ ମଜାଦାର ବିଷୟ, ଫାଇଲ୍ ମୁଭ୍ କରିବା ଏବଂ କପି କରିବା ମଧ୍ୟରେ ଫରକ। କମ୍ପ୍ୟୁଟର ଶିଖିବାରେ ଏହା ଏକ ବହୁତ ବଡ଼ ମାଇଲଖୁଣ୍ଟ। ଫାଇଲ୍କୁ ଗୋଟିଏ ଜାଗାରୁ ଅନ୍ୟ ଫୋଲ୍ଡର କିମ୍ବା ବାହାରେ ପେନ୍ଡ୍ରାଇଭ୍କୁ ନେବାର ଏହି ଦୁଇଟି ଅଲଗା ଅଲଗା ଉପାୟ ଅଛି। ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଗୋଟିଏ ଫାଇଲ୍କୁ ଆମେ କଟ୍ କରୁ, ତାହା ନିଜ ପୁରୁଣା ଜାଗାରୁ ସମ୍ପୂର୍ଣ୍ଣ ଉଭେଇଯାଏ, ଆଉ ଲକ୍ଷ୍ୟ କରିବେ ମୁଭ୍ ହେବା ଆଗରୁ ତାର ଆଇକନ୍ ଟିକେ ଝାପ୍ସା ହୋଇଯାଏ। କିନ୍ତୁ କପି କଲେ ଫାଇଲ୍ ନିଜ ପୁରୁଣା ଜାଗାରେ ବି ସୁରକ୍ଷିତ ରହେ, ଆଉ ନୂଆ ଜାଗାରେ ତାର ଏକ ଅବିକଳ ନକଲ ତିଆରି ହୋଇଯାଏ। ଭାବନ୍ତୁ ତ, ଗୋଟିଏ ମୁଭିକୁ ନିଜ ସାଙ୍ଗର ପେନ୍ଡ୍ରାଇଭ୍କୁ ନେଲାବେଳେ କେଉଁଟା ବ୍ୟବହାର କରିବା ଠିକ୍ ହେବ? ନିଶ୍ଚିତ ଭାବେ କପି।
ଆଉ ଗୋଟିଏ ଛୋଟ କିନ୍ତୁ ଜରୁରୀ କଥା, ଇଣ୍ଟରନେଟ୍ରୁ ଯେତେବେଳେ କିଛି ନୂଆ ଫାଇଲ୍ ଡାଉନଲୋଡ୍ ହୁଏ ତାହା ସିଧା ଯାଇ କମ୍ପ୍ୟୁଟରର ଡାଉନଲୋଡ୍ସ ଫୋଲ୍ଡରରେ ଲୁଚିଯାଏ। ତେଣୁ ଯଦି କେବେ ଡାଉନଲୋଡ୍ କରିଥିବା ଜିନିଷ ମିଳୁନି ବୋଲି ବ୍ୟସ୍ତ ହେଉଛନ୍ତି, ତେବେ ସର୍ବପ୍ରଥମେ ସେହି ଡିଫଲ୍ଟ ଡାଉନଲୋଡ୍ସ ଫୋଲ୍ଡରକୁ ଯାଇ ଚେକ୍ କରିବା ଉଚିତ। ଶେଷରେ ଆମର ପଞ୍ଚମ ବିଷୟ, ପଛରେ କ'ଣ ହେଉଛି ବା ରାମ୍। ଏବେ ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ ତାହା ସବୁ ଆମ ସାମ୍ନାରେ ଘଟୁଥିଲା। କିନ୍ତୁ ଗୋଟେ ବଡ଼ ଫାଇଲ୍ କପି ହେଲାବେଳେ କମ୍ପ୍ୟୁଟର ପଛପଟେ ଏମିତି ଅନେକ ଅଦୃଶ୍ୟ କାମ ଖୁବ୍ ଜୋରରେ ଚାଲିଥାଏ। ଆସନ୍ତୁ ସେହି ରହସ୍ୟ ଉପର ପରଦା ହଟାଇବା। ଏହା ଦେଖିବା ପାଇଁ ଆଉ ଏକ ମ୍ୟାଜିକ୍ ସର୍ଟକଟ୍ ଅଛି। Ctrl+Shift+S ଦବାଇ ଟାସ୍କ ମ୍ୟାନେଜର ଖୋଲି ଦିଅନ୍ତୁ। ସେଠାରେ ପରଫର୍ମାନ୍ସ ଟ୍ୟାବ୍ ଖୋଲିଲେ ଆମେ ସ୍ପଷ୍ଟ ଦେଖିପାରିବା ଯେ ଆମର ଟେମ୍ପରାରୀ ମେମୋରି ବା ରାମ୍ ଫାଇଲ୍ କପି କରିବାର ଏତେ ବଡ଼ ଭାରକୁ କିପରି ସମ୍ଭାଳୁଛି। ଉଦାହରଣ ସ୍ୱରୂପ ଧରି ନିଆଯାଉ ଗୋଟିଏ କମ୍ପ୍ୟୁଟରରେ 16 ଗିଗାବାଇଟ୍ ବା 16 ଜିବିର ରାମ୍ ଅଛି। ଏହି ରାମ୍ କେବଳ ଏକ ଅସ୍ଥାୟୀ କାର୍ଯ୍ୟକ୍ଷେତ୍ର ବା ୱାର୍କସ୍ପେସ୍ ଭାବରେ କାମ କରେ। ମାନେ ଯେତେବେଳେ ବି ଫାଇଲ୍ ମ୍ୟାନେଜର ଖୋଲାଯାଏ କିମ୍ବା ବ୍ୟାକ୍ଗ୍ରାଉଣ୍ଡରେ କୌଣସି ଆପ୍ ଚାଲେ, ଡାଟାଗୁଡ଼ିକ ସର୍ବପ୍ରଥମେ ଯାଇ ଏହି ରାମ୍ରେ ହିଁ ବସିଯାଆନ୍ତି। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଯେଉଁ ଆପ୍ଗୁଡ଼ିକ ଆମକୁ ଆଦୌ ଦେଖାଯାଉନଥାନ୍ତି, ଯେପରିକି ବ୍ୟାକ୍ଗ୍ରାଉଣ୍ଡରେ ଲୁଚି ରହିଥିବା ବ୍ରାଉଜର କିମ୍ବା ସ୍କ୍ରିନ୍ ରେକର୍ଡର, ସେମାନେ ମଧ୍ୟ ସିଷ୍ଟମକୁ ଆକ୍ଟିଭ୍ ରଖିବା ପାଇଁ ଚୁପଚାପ ମେମୋରିରୁ ଟିକେ ଟିକେ ଭାଗ ନେଇଯାଆନ୍ତି। କେହି କିଛି କରୁନଥିଲେ ମଧ୍ୟ ମେସିନ୍ ଭିତରେ କିଛି ନା କିଛି କାମ ନିରନ୍ତର ଚାଲିଥାଏ। ଏହି ସବୁ ଆଲୋଚନା ପରେ ଗୋଟିଏ ଚମତ୍କାର ପ୍ରଶ୍ନ ମନକୁ ଆସେ। ଯଦି ରାମ୍ କେବଳ ଗୋଟିଏ ଅସ୍ଥାୟୀ ଜାଗା ଭାବରେ ଡାଟାକୁ ଧରି ରଖେ, ତେବେ କମ୍ପ୍ୟୁଟରର ବ୍ରେନ୍ କୁହାଯାଉଥିବା CPU ପ୍ରକୃତରେ ଏସବୁ ହିସାବ କରିବାର କଣ ଯାଦୁ କରେ, ଯାହାଫଳରେ ଏହି ନିର୍ଜୀବ ମେସିନ୍ ଜୀବନ୍ତ ହୋଇଉଠେ? ଏହି ଚିନ୍ତାଧାରା ହିଁ କମ୍ପ୍ୟୁଟର ଦୁନିଆକୁ ଏତେ ରୋମାଞ୍ଚକର କରିଥାଏ। ଆଶା କରୁଛୁ ଆଜିର ଏହି ଫାଇଲ୍ ମ୍ୟାନେଜମେଣ୍ଟ ବିଶ୍ଳେଷଣଟି ସମସ୍ତଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥିବ। ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।